ମିଶ୍ରଣ ପର୍ବ ଡିମିରି ଗ୍ରାମ ପଞ୍ଚାୟତ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଡିମିରି ଗ୍ରାମ ପଞ୍ଚାୟତର କୁଳସୀଠାରେ ମାନ୍ୟବର ନିଆଳି ବିଧାୟକ ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ବିଜେପିର ଯୁବ ସଂଗଠକ ସୌମ୍ୟସାଗର ମାର୍ଥା ପିଣ୍ଟୁଙ୍କ ସହିତ ସୁରେଶ ଚନ୍ଦ୍ର ବରାଳ, ବିଜ୍ଞାନ ରଞ୍ଜନ ମହାନ୍ତି, ମନୋରଞ୍ଜନ ପାଢ଼ୀ, ଜୟଦେବ ମହାନ୍ତି, ନିର୍ମଳ ମହାନ୍ତି, ସରୋଜ ମହାନ୍ତି, ନାରାୟଣ ମହାନ୍ତି, ଟୁକୁନା ଭୋଇ, ବୁଧନାଥ ଭୋଇ, ପ୍ରଶାନ୍ତ ବେହେରା ଓ ଉରାଡ଼ ପଞ୍ଚାୟତର ଶୁଭେନ୍ଦୁ ସ୍ୱାଇଁ ବିଜେପି ଦଳ ଛାଡ଼ି ବିଜୁ ଜନତା ଦଳରେ ମିଶିଛନ୍ତି। ଏହି ମିଶ୍ରଣ ପର୍ବରେ କଣ୍ଟାପଡ଼ା ବ୍ଲକ ଅଧ୍ୟକ୍ଷା ସ୍ମିତାରାଣୀ ସ୍ୱାଇଁ, ଅମୁକାନଙ୍ଗ ଓ ଜଗତସିଂହପୁର ସାଂସଦଙ୍କ ପ୍ରତିନିଧି ବିମାନ ବିହାରୀ ବେହେରା ଯୋଗ ଦେଇଥିଲେ। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋଟିଭ। ମୁଖ୍ୟ ଅତିଥି ରୂପେ ଆମ ଭବନରେ ଉପସ୍ଥିତ ଥିବା ନିଆଳି ନିର୍ବାଚନ ମଣ୍ଡଳୀୟ ବିକାଶ ରଥର ସାରଥୀ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଏବଂ କଣ୍ଟାପଡ଼ା ପଞ୍ଚାୟତ ସମିତିର ଅଧ୍ୟକ୍ଷା, ବ୍ଲକ ସଭାପତି, ମଞ୍ଚାସୀନ ସମସ୍ତ ଅତିଥିଗଣ, ଆଜି ଗୋଟିଏ କଣ୍ଟାପଡ଼ା ବ୍ଲକର ଶୁଭ ଦିବସ। ଯେଉଁ ଯୁବ ନେତୃତ୍ୱ ପିଣ୍ଟୁ ବାବୁ ଆମ ଗହଣରେ ଆଜି ମିଶିଛନ୍ତି, ଆଗାମୀ ଦିନରେ ଆମେ ତାଙ୍କଠାରୁ ଆଶା କରୁଛୁ ଖାଲି କଣ୍ଟାପଡ଼ା ବ୍ଲକ ନୁହଁ, ନିଆଳି ବ୍ଲକରୁ ମଧ୍ୟ ତାଙ୍କ ସହିତ ଯୋଡ଼ି ହେଇଥିବା ବିରୋଧୀ ଦଳରେ ଥିବା କର୍ମୀମାନଙ୍କୁ ସେ ଆମ ସହିତ ସାମିଲ କରିବେ। ଏ କଥା ବି ସେ ଆମକୁ କଥା ଦେଇଛନ୍ତି। ଆଗରୁ ତାଙ୍କ ସହିତ ମୋର ଦୀର୍ଘ ଦିନର ବନ୍ଧୁତ୍ୱ ଥିଲା ଏବଂ ଯେହେତୁ ସେ ଗୋଟିଏ ଅପୋଜିଟ୍ ଦଳ ଥିଲେ, ଆମେ ସାଙ୍ଗ ହୋଇ କାମ କରିବା ପାଇଁ ଆମକୁ ପ୍ରତିବନ୍ଧକ ସାଜୁଥିଲା। ଆଜି ତା ବାଟ ପିଟି ଯାଇଛି। ପିଣ୍ଟୁ ବାବୁ ଗୋଟେ ଯୁବ ମାନସର ପ୍ରତୀକ, ତାଙ୍କ ସହିତ କାମ କରିବା ବହୁତ ସହଜ। ମୁଁ ଜାଣିଛି ସେ ବହୁତ ସାଙ୍ଗଠନିକର ଇଣ୍ଟର କମିଟିରେ କେମିତି ସଂଗଠନକୁ ଆଗକୁ ନିଆଯାଏ, ଯୁବ ସଂଗଠନକୁ କେମିତି ବାନ୍ଧି ରଖାଯାଏ ତା ତରିକା ତାଙ୍କୁ ଜଣାଅଛି। ମୁଁ ବହୁତ ବହୁବାର ତାଙ୍କ ସହିତ କଥା ହେଇଛି, ତାଙ୍କ ସହିତ ତାଙ୍କର ଆଗରୁ ମଧ୍ୟ ଆସିବା ପାଇଁ ଆଗ୍ରହ ଥିଲା, ଯାହା ହଉ ସୁଯୋଗ ଆସିଲା। ମୁଁ ଧନ୍ୟବାଦ ଦେବି ବଳରାମ ସାହୁ ଅନୁସାରେ ମ୍ୟାଡ଼ାମଙ୍କୁ, ସେ ଏଇ ମାନବ ଜିଲ୍ଲା ସହିତ ତାଙ୍କୁ ସଂଯୋଗ କରିଛନ୍ତି। ଆମକୁ ଗୋଟିଏ ନୂଆ ପ୍ଲାଟଫର୍ମ ତିଆରି କରିଛନ୍ତି ଯେ ଯୁବ ସଂଗଠନକୁ ଆଗକୁ ନେବା ପାଇଁ ବର୍ତ୍ତମାନ କଣ୍ଟାପଡ଼ା ନିଆଳି